ଆଜିକାଲି କିଛି ତ କରିନାହାନ୍ତି ଆଉ ଗଲେ ଭାରି ଆଉ ଲୋକଙ୍କର ପକେଇ ନାହାନ୍ତି ଯୋଉ ଟାଙ୍କି ପକେଇ ନାହାନ୍ତି ଆଉ ଆମର ତ ମୁଁ ସବୁ କାଗଜ ପତ୍ର ଦେଲି ଆଉ ଆମର କରିକି ଯାଇନାହାନ୍ତି କ'ଣ ପାଇଁ ନକଲେ ମୁଁ ଆଉ କହିପାରିବି ଅଧାଙ୍କର ହେଇଛି ଅଧାଙ୍କର ହେଇନି ସେ ଲୋକ ବି ଆଜି ଯାକେ ଦେଖା ନାହିଁ କି ଦର୍ଶନ ନାହିଁ କୁଆଡେ ଯାଇଛନ୍ତି ସବୁ ଯୋଉଠି ଯାହା ପଡ଼ିଛି ହେରା ଏମିତି ପଡ଼ିଛି ବାହାରକୁ ଯାଉଛୁ କହିଲୁ ଆମକୁ ପଇସା ଦିଅ ଆମେ କରିବୁ ନାହିଁ କଲେ ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି ଆମର 19 ମଧ୍ୟରେ ସାରିବା ପାଇଁ ଯାଇଛି ଯେଉଁଠି ସରିନଥିବ ସେଗୁଡ଼ାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ସାରିବୁ ଆଉ କମ୍ପ୍ଲେନ୍ ତ ମୋ ପାଖରେ ସେମିତିଆ କିଛି ପହଞ୍ଚେନି ମୋତେ ଯଦି ପର୍ସନାଲ୍ ଏବେ ତ ଆପଣ ଦେଖିଛନ୍ତି ଗୋଟେ ଗ୍ରେଭାନ୍ସ ଲୋକ ଆସିଥିଲା ମୁଁ ତାଙ୍କୁ 10 ଟାଇମ୍ ଦେଇଛି ତା ଭିତରେ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ ସେମିତି ପର୍ସନାଲ୍ ପ୍ରୋବ୍ଲେମ୍ ଯଦି କାହାକୁ ନେଇକି ଆସନ୍ତି ସୋମବାର ମୁଁ ଅଛି ଅଫିସ୍ରେ ଦିନସାରା ରହୁଛି ଶନିବାର ମଧ୍ୟ କିଛି ସମୟ ମୁଁ ରହୁଛି ତେଣୁକରି ମୁଁ ସେଠି ତାଙ୍କର ପର୍ସନାଲ୍ ଗ୍ରିଭାନ୍ସ ନେଇକରି ତାଙ୍କର ଯାହା ସରକାର ନିୟମ ଅଛି ସହଯୋଗ କରିବାରେ କୌଣସି ଆପତ୍ତି ନାହିଁ Thank you.